ଜଙ୍ଗଲରେ ବୁଲୁ ବୁଲୁ ବୁଲିବା ପାଇଁ ଯାଇଥିଲା। ଯାଉ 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 ଦେଖିଲା ଗୋଟେ କିଛି କ'ଣ ଗୋଟେ ଆବାଜ ଆସିଲା। ଶୁଣିଲା। କିଛି ସମୟ ପରେ ତାର ଗାଲରେ ଗୋଟେ କାମୁଡ଼ି ଦେଲା। ଧାଇଁକି ଦୌଡ଼ିକି ପଳେଇଲା ପରେ କିଛି ଦିନ ହେଲା ଦେଖିଲା ପଥର। କିଛି ଦିନ ପରେ ଦେଖିଲା ତାର ଗାଲ ଫୁଲି ଯାଇଛି। ଫେର ଚିନ୍ତା କରି ଫେର ଡାକ୍ତରଖାନାକୁ ଗଲା। ଡାକ୍ତରଖାନାକୁ ଯାଇକି ପୁଣି ସେ ଦେଖାଇଲା ପରେ ଗାଲ ପୁରା ଫୁଲିକି ପାଚି ଯାଇଥିଲା। ତାପରେ ଦେଖୁ ଇଞ୍ଜେକ୍ସନ୍ ଦେଇକି ତାକୁ ମୁହଁରେ ପୁରା ପୋକ ଲାଗି ଯାଇଥିଲା। ତାପରେ କାଟିକି କାଢ଼ିବା ପାଇଁ ପଡ଼ିଲା। ଚୁମଟା ଟାଣିଲା ବେଳକୁ ବି ବାହାରିଲାନି। ତାପରେ ପୁଣି କାଟିବା ପାଇଁ ପଡ଼ିଲା। ତାପରେ ଚୁମଟା ସାହାଯ୍ୟରେ ତାକୁ କାଢ଼ିକି ଗଲା। ତାପରେ ତୁଳି ଦେଇକି ଭଲସେ ସଫା କରି କାଟିକି ସବୁ ପୁଜ କାଢ଼ି ଦିଆଗଲା। ଚିପିକି ଭଲ ଭାବରେ ତାକୁ ସଫା କରାଯାଇଗଲା।